ଗୋଟେ କଥା ଶୁଣିଥିବେ ବନ୍ଧୁ, ବିଶ୍ୱାସ ଯଦି କିଏ ଆପଣଙ୍କର ଭାଙ୍ଗୁଛି ତ ଜମାରୁ ମନ ଦୁଃଖ କରିବାର ନାହିଁ। କାରଣ ବିଶ୍ୱାସ ଆଉ ଗୋଟେ ଭରସା ଜିନିଷ, ସେଇଟା ଗୋଟେ ଗଛ ପରି ହେଇଥାଏ। ଯେମିତି ଗୋଟେ ଗଛକୁ ଆମେ ଭଲ ପାଇଥାଉ, ତାକୁ ବଢ଼େଇ ପାଣି ଦେଇଥାଉ, ଆଉ ସେ ବଡ଼ ହେଲେ ସେଥିରୁ ଫଳ ଫୁଲ ଝରେ। ତ ସେ ଗଛକୁ କେବେ ଆଶା କରିନେଇଥାଏ କି ଆକ୍ଚୁଆଲି ତା ପ୍ରକୃତ ମାଲିକ କିଏ। ଗଛର ଯତ୍ନ ନେଲା ବାଲା କେହି ବି ହେଇଥାଇପାରେ, କିନ୍ତୁ ଗଛ ଫଳ କାହାକୁ ଦିଏ? ଅନ୍ୟମାନଙ୍କୁ ଦିଏ। ତ ଗଛ କେବେ ବିଶ୍ୱାସ କରିନଥାଏ କି ମୋ ଫଳ, ମୋ ଫୁଲ ସେ ମୋ ମାଲିକ ପାଇବ ବୋଲି। ତ ସେମିତି ତୁମ ବିଶ୍ୱାସ, ତୁମ ଆଶା ଭରସା ଯିଏ ଭାଙ୍ଗିଛି, ଜମା ମନ ଦୁଃଖ କରିବେନି। ତୁମେ ନିଜକୁ ଭାବିନିଅ, ମୁଁ ଗୋଟେ ଗଛ, ତ ମୋର କର୍ତ୍ତବ୍ୟ ହେଉଛି ଫୁଲ ଫଳ ଦେବା, ତ ଯେଉଁଟାକି ଅନ୍ୟମାନଙ୍କ ଉପକାର ଆସିବ। ଆଉ ଯେଉଁମାନେ ତ ବିଶ୍ୱାସ ଭାଙ୍ଗିଥାନ୍ତି, ସେମାନେ ତ ଜୀବନରେ ଗଛ ହେଇପାରିବେନି, କିନ୍ତୁ ଗଛ ତଳେ ନିଶ୍ଚିତ ଚାପି ହେଇଯିବେ। ଆଉ ସମୟ, ସମୟ ସବୁଠାରୁ ବଳବାନ। ଏ ସମୟ କାହାର ଗର୍ବ ଅହଙ୍କାର କେବେ ରଖିନି ଆଉ ରଖିବ ବି ନାହିଁ। ଦିନେ ଏମିତି ଆସିବ, ସେଇ ସମୟରେ ହର ମିନିଟ୍ର, ହର ସେକେଣ୍ଡର କିତା କିତା କରି ହିସାବ ନେବ। ସେତେବେଳେ ଆପଣ ଗୋଡ଼ ପରେ ଗୋଡ଼ ପକାଇ